ହଜାର ହଜାର ଗଛର କଦଳୀ ବଣ। ଏ କଦଳୀ ବଣ ଏମିତି ହୋଇଛି ଯେ ଯଦି ଥରେ କିଏ ଏ ଭିତରେ ପଶିବ ତାହେଲେ ବାଟ ପାଇବନି, ହଜିଯିବ। ଖାଲି ବଣ ନୁହଁ, ନେଳି ମିଞ୍ଚି ମିଞ୍ଚି କଞ୍ଚା ଚନଚନ ମୁଗୁନି ଓ ମେହେରମାନ କଦଳୀ ମଧ୍ୟ ଫଳୁଛି, ତାହା ବି ଜୈବିକ ପ୍ରଣାଳୀରେ ଚାଷ ହୋଇ। ପନିପରିବା ପରେ ଏବେ କଦଳୀ ଚାଷ ଦେଇଛି ପରିଚୟ। ବେଶ ଦୁଇ ପଇସା ରୋଜଗାର ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ନୂଆଗଡ଼ ବ୍ଲକର ଆତରସ ଅଞ୍ଚଳର ଆଦିବାସୀ। ଗଛରେ ଝୁଲୁଛି ବଡ଼ ବଡ଼ କଦଳୀ କାନ୍ଦି। କେବଳ କଦଳୀ ନୁହେଁ, କଦଳୀ ଗଛର ମଞ୍ଜା ଓ ପତ୍ର ବିକ୍ରି କରି ବେଶ ଲାଭବାନ ହୋଇପାରିଛନ୍ତି ଚାଷୀ। କାନ୍ଧି କାନ୍ଧି ହୋଇ ଫଳିଛି କଦଳୀ, ପୁରା ବଗିଚା କଦଳୀରେ ଭର୍ତ୍ତି। ଏତେ ମାତ୍ରାର କଦଳୀ ଫଳିଛି ଯେ ତାକୁ ସଠିକ୍ ସମୟରେ ସଂଗ୍ରହ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଆତରସିଂ ଅଞ୍ଚଳରେ ଲାଗିଥିବା କଦଳୀ ବଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିପାରେ। ହେଲେ ଏବେ ଏହି ଅଞ୍ଚଳର ଲୋକ କଦଳୀ ଚାଷ କରି ରୋଜଗାରକ୍ଷମ ହୋଇ ସ୍ୱାଭିମାନ ହେବାର ଲାଗିଲେଣି। ମୁଖ୍ୟତଃ କଦଳୀ ଚାଷ କରି ରୋଜଗାରକ୍ଷମ ହୋଇଛନ୍ତି ଆଦିବାସୀ। କଦଳୀ ଚାଷକୁ ନିଜ ଜୀବିକା କରି ଆପଣେଇଥିବା ଏହାର ଆଖପାଖ ଲୋକ ଏହି ଚାଷ କରି ଅଧିକ ଲାଭବାନ ହେଉଥିବା କହିଛନ୍ତି। ତୁଷାରକାନ୍ତ ରାଉତ ସାର୍, କଦଳୀ ତ ଏ ଗାଁରେ ବହୁତ ଆଗରୁ କଦଳୀ ଆମେ ଚାଷ କରିକି ଆସୁଛୁ, ଲାଭ ତ ହେଉଛୁ କିନ୍ତୁ ଯେତିକି ପରିଶ୍ରମ କରୁଛୁ ତାଠୁ ବି କମ୍ ଆମକୁ ଲାଭ ମିଳୁଛି। ଯେହେତୁ ଆପଣ ଦେଖୁଛନ୍ତି ପାଖରେ କୌଣସି କଦଳୀ ମଣ୍ଡିର ନାହିଁ, ଯାହାରିପଟରେ ଯେଉଁ ଦୂରରୁ ଆସୁଛନ୍ତି କଟକ ଭୁବନେଶ୍ୱର ଯେଉଁ ବେପାରୀ ଜାଗା ଆସୁଛନ୍ତି ସେମାନେ ବହୁତ ଚିପ୍ ରେଟ୍ରେ କିଣିକି ନେଉଛନ୍ତି, ଯାହାର ଫଳରେ ଆମେ ଉପକାର ପାଉନୁ। କିନ୍ତୁ କଦଳୀ ତ ହେଉଛି, ତଥାପି ଆଗାମୀ ଦିନରେ ଯଦି ଏ ପାଖରେ 1 କୋଟି ମଣ୍ଡି ଯଦି ସରକାର ଯୋଜନା କରିକି ପାଖରେ ଗୋଟେ କରିବେ ତାହେଲେ ଆମେମାନେ ଆଧୁନିକ ପ୍ରଣାଳୀରେ ମଧ୍ୟ ଆମେ କଦଳୀ ଚାଷ କରିକି ଲାଭ ନେବୁ, ଏଇଟା ଆମର ବିଶ୍ୱାସ। ଯେହେତୁ ଆପଣ ଦେଖୁଛନ୍ତି ଗାଁ ଆମର ଆତରସିଂ ଏରିଆରେ କଦଳୀର ଫେମସ୍, କିନ୍ତୁ ମଣ୍ଡି ନାହିଁ, ଯାହାରି ଫଳରେ ଆମେ ଯେତିକି ଲାଭ ହେବା କଥା ଆମେ ହେଇପାରୁନୁ। ଯେଉଁଟାକି ଆଗରୁ ମାନେ ଦେଶୀ ପ୍ରକାର ମାନେ ଦେଶୀ ପ୍ରଣାଳୀରେ ଆମେ କରୁଛୁ କଦଳୀ ଚାଷଟା, ଆଉ ଏଥିରେ ଆମର କୌଣସି ମାନେ ରାସାୟନିକ ସାର ପ୍ରୟୋଗ ହେଉନି, ଆମର ଯେହେତୁ ଜୈବିକ ସାର। ତାପରେ କ'ଣ ଆପଣ ଦେଖୁଛନ୍ତି ଯେ ପ୍ରକୃତି ଭରା ହେଇଥିବାରୁ ଆପେ ମଧ୍ୟ ସେଇଟା ମାନେ ଚାଷ ହେଇପାରୁଛି। ସାର୍, କଦଳୀ ବର୍ତ୍ତମାନ ତ ମୁଁ ଯେତିକି ଜାଣିଛୁ ଯେହେତୁ ଯେଉଁ ବେପାରୀ ଆସୁଛନ୍ତି ବର୍ତ୍ତମାନ ଆନ୍ଧ୍ର ପୁଣି ଆମର ଓଡ଼ିଶାର କଟକ ଭୁବନେଶ୍ୱର ବ୍ରହ୍ମପୁର ଆସୁଛନ୍ତି, ଆଉ ଥରେ ଆପଣଙ୍କର ଏପଟେ ଏ ଯେଉଁ ଆସ୍କା ପାଖରେ ଏଠୁ ବି ଆସୁଛନ୍ତି ବେପାରୀ, କିନ୍ତୁ ମଣ୍ଡି ନଥିବାରୁ ସେମାନେ ବହୁତ ଚିପ୍ ରେଟ୍ରେ କିଣିକି ନେଉଛନ୍ତି, ଯାହାରି ଫଳରେ ଆମେ ଉପକାର ହେଉନୁ। ସରକାର ଯଦି ଏଇଟାକୁ ଶୀତଳ ଭଣ୍ଡାର ପାଖରେ ଯଦି କରିବେ ତାହେଲେ ଆମେ ଏ ଗ୍ରାମବାସୀ ଏରିଆବାସୀ ବହୁତ ଉପକାର ପାଇବୁ। ନିଜସ୍ୱ ଜ୍ଞାନ କୌଶଳରେ ଚାଷ କରନ୍ତି ଏମାନେ, ନା କୌଣସି ରାସାୟନିକ ସାର ନା କୌଣସି କୀଟନାଶକ ଦ୍ରବ୍ୟ, କେବଳ ଜୈବିକ ପଦ୍ଧତିରେ ଚାଷ କରନ୍ତି। ତେଣୁ ଏହି ବଗିଚାରେ ଫଳୁଥିବା କଦଳୀ ଭାରି ସୁଆଦିଆ। ତେବେ ଗଜପତି ଜିଲ୍ଲା ମାଳ ଅଞ୍ଚଳ ଭାବେ ପରିଚିତ ଥିବାବେଳେ ଏଠାକାର ଦେଶୀ କଦଳୀ ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନି ହେଉଛି। ହେଲେ ଶୀତଳ ଭଣ୍ଡାରଟିଏ ନଥିବା ହେତୁ ଅଳ୍ପ ରୋଜଗାର କରୁଛୁ ଚାଷୀ, ମାଲାମାଲ ହେଉଛନ୍ତି ବେପାରୀ। ସକାଳ ହେଲେ କିଏ କାନ୍ଧରେ ଭାର କରି ବୋହି ଆଣନ୍ତି ତ ଆଉ କିଏ ମୁଣ୍ଡରେ ବୋହି ଆଣି ଆର୍ ଉଦୟଗିରି ବସ୍ଷ୍ଟାଣ୍ଡ ପାଖରେ ଭଳିକି ଭଳି ଦେଶୀ କଦଳୀ ପସରା ପକାନ୍ତି, ଯାହାକୁ ନେଇ ସକାଳେ ଲାଗିଥାଏ ଗ୍ରାହକଙ୍କ ଭିଡ଼। ସେପଟେ ଏହି କଦଳୀ ଚାଷ ପାହାଡ଼ମାନଙ୍କରେ ହଜାର ହଜାର ଗଛ ଲଗାଇ ଆଦିବାସୀମାନେ ରୋଜଗାରକ୍ଷମ ହେଉଥିବା ବେଳେ କଦଳୀ ବିକ୍ରିର ଅଭାବ ଯୋଗୁଁ ଗଛର ଫଳ ଗଛରେ ପାଚି ନଷ୍ଟ ହେଉଛି। ତେଣୁ ଅଞ୍ଚଳରେ ଏକ ଶୀତଳ ଭଣ୍ଡାର ଖୋଲିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ମଣ୍ଡଳ ଘରେ ଉଚ୍ଛିଲି ହେବ, କଦଳୀ ଚାଷ ଉପରେ ଆମ ଚାଲୁଛି କିନ୍ତୁ ମଣ୍ଡି ନଥିବାରୁ ଆମ ହେଇପାରୁନାହିଁ, ଲାଭବାନ ହେଇପାରୁନାହିଁ। ତେଣୁକରି କଦଳୀ ବହୁତ ଅତରସିଂ ଲିହବ ଆଉ ପେଛେର ରିଙ୍ଗେସିଂ ସାବଲଡ଼ା ଏ ଏରିଆ ଖୁବ୍ କଦଳୀ ବହୁତ ଅଛି, କିନ୍ତୁ ଏଠି ମଣ୍ଡି ଥିଲେ ଲାଭବାନ ଆସିଥାନ୍ତା, ବହୁତ ଟିକେ ଆଉ ଉପକୃତ ହେଇଥାନ୍ତା। ତେଣୁ କିଛି ଟିକେ ଅସୁବିଧା ହେଉଛି, ଆଉ ଗୋଟେ ପିଲକୁ ଟଙ୍କାଟି ଲାଗି ଇଏ ବିକା ହେଉଛି, 2 ଟଙ୍କା ଇଏ ଟଙ୍କାଟି ଆକା ବିକା ହେଉଛି ପିଲା ଗୋଟେ କଦଳୀ। ମଣ୍ଡି ଥିଲେ ଭଲ ଟିକେ ଲାଭ ମାନେ ହେଇଥାନ୍ତା। ଆମ ବର୍ଷକୁ ଆଉ ଏପ୍ରିଲ ମେ ମାସ ରୁଆ ହେଉଛି ଭଲ ଜାଗାରେ, ତାପରେ ଗାଈ ଗୋରୁ ଏବେ ସରାଉଛି, ସେଥିପାଇଁ କଦଳୀ ଭଲ ହୃଷ୍ଟପୃଷ୍ଟ ହେଉଛି ଏମିତି।
ରୋଜଗାର ଏମିତି ଗୋଟେ ବର୍ଷକୁ ଭଲ ଯଦି ହେଲେ 3,000, 4,000, 5,000 ଆଉ ଲକ୍ଷେ ଯାଉନାହିଁ ଯେ 10,000 ପର୍ଯ୍ୟନ୍ତ ପାଉଛି ଆଉ 20,000 ପର୍ଯ୍ୟନ୍ତ ଯାଉଛି। ଆମେ କଦଳୀ ଚାଷ କରୁଛେ, ଧାନ ବି ଚାଷ କରୁଛେ, କିନ୍ତୁ ଧାନ ତ ଏମିତି ଗୋଟେ ଇଏରେ ସିଜନ୍ଟା କହୁଛି, କଦଳୀ ବି ସେମିତି କିଛି ଭଲ ହେଉନି। ସେଟାକୁ କାନ୍ଦିକୁ ବଜାର ଗଲାବେଳକୁ ଆଉ 100-150 ଏମିତି ଗୋଟେ ପଡ଼ୁଛି, ଛୋଟ ଯାକ ତ 50 ଟଙ୍କା। ତାଇରାକ ଲୁଣ ମରିଚ ତେଲ ଆଉ ଅନ୍ୟାନ୍ୟ କିଛି ଆଉ ସାବୁନ ପାବୁନ କିଣିକି ଆମେ ବ୍ୟବହାର କରୁଛୁ। କ'ଣ ଏ ଏରିଆ ପାଇଁ ଶୀତଳ ଭଣ୍ଡାର ଗୋଟେ କରିଥିଲେ ଆମ ପାଇଁ ଉପକୃତ ହୋଇଥାନ୍ତି। ଆର୍ ଉଦୟ ଗୁରୁ ଦେବାଶିଷ କାର୍ଜିଙ୍କ ରିପୋର୍ଟ, ଡୁମାଣି ଟିଭି।